ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ କହିନେବି, ଆପଣମାନଙ୍କର ଗ୍ରୀଷ୍ମ ଛୁଟିକୁ ନେଇକି ନ୍ୟୁ ଇୟର୍ରେ କେତେ ଦିନ ରହୁଛି ମୁଁ ଆଜି ଆପଣମାନଙ୍କୁ କହିନେବି। ଆପଣମାନେ ତ ଜାଣିଛନ୍ତି, ଆଜିଠୁ ଆପଣମାନଙ୍କର ପ୍ରଚଣ୍ଡ ଖରା ଷ୍ଟାର୍ଟ ହେଇଯାଉଛି। ମୁଁ କହିନେଉଛି ଆପଣମାନଙ୍କର, ଯଦି ଆପଣମାନେ 10th କିମ୍ବା 12 ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିନେବି ଆପଣମାନଙ୍କର ରାଜ୍ୟରେ କେତେ ଦିନ ସ୍କୁଲ ଛୁଟି ରହିବ। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ କହିନେବି। ଆପଣମାନେ ଏଠାରେ ଦେଖିପାରୁଥିବେ, ଲାଇଭ୍ରେ ମୁଁ ଆପଣମାନଙ୍କୁ ଶୋ କରିନେଉଛି। ଏଠାରେ ଆପଣମାନଙ୍କର ଏଇ ନ୍ୟୁଜ୍ଟି ନ୍ୟୁଜ୍ 18 ଓଡ଼ିଶା ପ୍ରକାଶ କରିଥିଲା ଆପଣମାନଙ୍କର 25 ଏପ୍ରିଲ। ଆଜି ହେଉଛି 27 ଏପ୍ରିଲ। ଯେହେତୁ ମୋର ଦେହ ଖରାପ ଥିଲା, ମୁଁ ଲେଟ୍ ହେଇଯାଇଥିଲି ଭିଡ଼ିଓ ବନେଇବାରେ, ଆଜି ମୁଁ ଆପଣମାନଙ୍କୁ କହିନେଉଛି। ଚାଲନ୍ତୁ ଷ୍ଟାର୍ଟ କରିନେବା ଡେରି ନ କରିକି। ଏଠାରେ ଆପଣମାନେ ଦେଖିପାରୁଥିବେ, ଆଜିଠୁ ସାରା ରାଜ୍ୟରେ ସ୍କୁଲ ଛୁଟି, ପ୍ରଚଣ୍ଡ ଖରା ପାଇଁ ନେଲେ ସରକାର ନିଷ୍ପତ୍ତି। ଚାଲନ୍ତୁ କହିନେଉଛି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆକାଶରେ ହେଉଛି ଅଗ୍ନିବର୍ଷା। ଅଧିକାଂଶ ସହରରେ ପାରଦ 40 ଡିଗ୍ରୀ ଉପରେ, ଆପଣମାନଙ୍କର ସେଲସିୟସ୍ ଆପଣମାନଙ୍କର 40 ଡିଗ୍ରୀରୁ ଉପରେ ରହିଯାଉଛି। ସେଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେନି। ସେଥିପାଇଁ ଚାଲନ୍ତୁ, ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଖରା ପାଇଁ ଏକ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତା ସହିତ ଆଜିଠାରୁ ସାରା ରାଜ୍ୟରେ ବନ୍ଦ ରହିଲା ସ୍କୁଲ। ଏପ୍ରିଲ 25 ତାରିଖରୁ ରାଜ୍ୟରେ ସ୍କୁଲଗୁଡ଼ିକ ବନ୍ଦ ରହିବା ନେଇ ପୂର୍ବରୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଆପଣମାନେ ଧ୍ୟାନ ଦିଅନ୍ତୁ, ପୂର୍ବରୁ ଘୋଷଣା କରିଥିଲେ, ଏବେ କିଛି କନଫର୍ମ ଡେଟ୍ ଆସିନାହିଁ, ମୁଁ କହିନେଉଛି। ତା ସହିତ ଖରା ଛୁଟି ଘୋଷଣା କରାଯାଇଥିଲା। ତାପରେ ମୁଁ ଆପଣମାନଙ୍କୁ ସ୍କୁଲ ଏଠାରେ ଆପଣମାନଙ୍କୁ ଦେଖାଇ ନେଉଛି। ଏପ୍ରିଲ 25ରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଥିଲା। ଏଠାରେ ଆପଣମାନେ ଏହାକୁ ଆପଣମାନେ ଦେଖିପାରୁଥିବେ। ଗଣଶିକ୍ଷା ବିଭାଗ ଆପଣମାନଙ୍କର ଏଠାରେ ମୁଁ ଆପଣମାନଙ୍କୁ ଏଇ ଫର୍ମଟି ଦେଖାଇ ନେଉଛି, ଆପଣମାନେ କ୍ଲିଅରଲି ପଢ଼ିପାରିବେ। ଆପଣମାନଙ୍କ ଯଦି ପ୍ରାଇଭେଟରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ସ୍କୁଲ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତା ସହିତ ପୂର୍ବରୁ 3 ଦିନ ପାଇଁ ସାରା ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ପୂର୍ବରୁ ଆପଣଙ୍କ 25 ତାରିଖ ପୂର୍ବରୁ 3 ଦିନ ସ୍କୁଲ ଛୁଟି ପାଇଁ ଘୋଷଣା କରାଯାଇଥିଲା। ଏବେ କିନ୍ତୁ ଖରା ପାଇଁ ଲମ୍ବା ଛୁଟି ସରକାର ଘୋଷଣା କରିଛନ୍ତି। ସାରା ରାଜ୍ୟରେ ଆଜିଠୁ ସ୍କୁଲ ବନ୍ଦ ରହିବ। ଆପଣମାନେ ଜାଣିପାରିଲେ, ସାରା ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକ ପାଇଁ ଏହା ନିୟମ ଲାଗୁ ରହିବ। ଆପଣମାନେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ମାତ୍ର 3 ଦିନ ପାଇଁ ସକାଳୁଆ ସ୍କୁଲ ହୋଇଥିଲା। ଏପ୍ରିଲ 22, 23, 24 ତାରିଖରେ ସକାଳୁଆ ସ୍କୁଲ କରାଯାଇଥିଲା। ଆପଣମାନଙ୍କର 22, 23, 24 ସକାଳୁଆ ସ୍କୁଲ କରାଯାଇଥିଲା। ତା ସହିତ ସମସ୍ତ ସରକାର ଓ ବେସରକାର ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେବ। ଗ୍ରୀଷ୍ମ ଛୁଟି ସମୟରେ ସରକାର ଏବଂ ବେସରକାର ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳିତ କରାଯିବ।